ସାଙ୍ଗମାନେ, ଆପଣମାନେ କେତେବେଳେ ଭାବିଛନ୍ତି କି ପୁରା ସଂସାର ଆପଣମାନଙ୍କ ବିରୁଦ୍ଧରେ ଚାଲେ? ତୁମେ କିଛି ବି କଲେ ବି ସଫଳତା ହାସିଲ ହୁଏ ନାହିଁ। ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ତୁମକୁ ଏମିତି ଗୋଟେ କାହାଣୀ କହିବି ଯାହାକୁ ଦେଖି ଛୋଟଠାରୁ ଆରମ୍ଭ କରିକି ବୃଦ୍ଧ ସମସ୍ତେ ସଫଳତା ପାଇପାରିବେ। ରାଘବ ଓଡ଼ିଶାର ଗୋଟେ ଛୋଟ ଗାଁରେ ଜନ୍ମ ନେଇଥିଲା। ଘରଟି ତାର ଭାରି ଛୋଟ, ମାଟିର ଚୁଲି ଏବଂ ଘାସର ଛାତ। ଜୀବନ ଭାରି ସାଧାରଣ କିନ୍ତୁ ବହୁତ କଠିନ ଥିଲା। ରାଘବର ପିତା ଜଣେ କୃଷକ ଥିଲେ। ପ୍ରତିଦିନ ଭରଣ ପୋଷଣ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ୁଥିଲା। ପ୍ରତିଦିନ ରାଘବ ଗାଁ ସ୍କୁଲକୁ ପାଠ ପଢ଼ିବାକୁ ଯାଏ। ସେ ସବୁବେଳେ ବସି ଭାବୁଥାଏ ତାଙ୍କ ଜୀବନ ନିଶ୍ଚୟ ଦିନେ ନା ଦିନେ ବଦଳିବ। ସ୍କୁଲର ପାଠ ଭାରି କଠିନ ଥିଲା। ପୁସ୍ତକ ପୁରୁଣା, ଶିକ୍ଷକ କମ୍ ଏବଂ ଅଳ୍ପ ଉପକରଣ ମଧ୍ୟ ଥିଲା। ସ୍କୁଲର ଅନ୍ୟ ଛାତ୍ରମାନେ ରାଘବକୁ ଦେଖି ହସୁଥିଲେ, କାହିଁକି ନା ରାଘବ ପାଖରେ ସ୍କୁଲ ପାଇଁ ଭଲ ଜୋତା କିମ୍ବା ଭଲ ୟୁନିଫର୍ମ ଏବଂ ସ୍କୁଲ ବ୍ୟାଗ୍ ନଥିଲା। କିନ୍ତୁ ରାଘବ ଏସବୁକୁ ଖାତିର କରେନି। ରାଘବ ପଢ଼ିବାରେ ବହୁତ ଭଲ ଥିଲା। ସେ ବଡ଼ ହୋଇ ଗୋଟେ ଇଞ୍ଜିନିୟର ହେବାକୁ ଚାହୁଁଥିଲା। ମେସିନ୍ ବନାଇବା, ସମସ୍ୟାର ସମାଧାନ କରିବା ଏବଂ ନିଜ ମାତା ପିତାଙ୍କୁ ଗରିବୀ ଠାରୁ ଦୂର କରିବାକୁ ସେ ଚାହୁଁଥିଲା। କିନ୍ତୁ ପରିସ୍ଥିତି ଭାରି କଠିନ ଥିଲା। ପ୍ରତିବର୍ଷ ସ୍କୁଲ ଫିସ୍ ଭରିବା ପାଇଁ ତାକୁ ବହୁତ ସଂଘର୍ଷ କରିବାକୁ ପଡ଼ୁଥିଲା। ମା ଦେଉଥିବା ପକେଟ ମନି ପଇସାରୁ ସେ କିଛି ଟଙ୍କା ସଞ୍ଚୟ କରି ନିଜ ପଢ଼ିବା ପାଇଁ ବୁକ୍ସ କିଣେ। ବେଳେବେଳେ ପଇସା ବଞ୍ଚାଇବା ପାଇଁ ରାଘବ ଭୋକରେ ବି ଶୋଇଯାଏ। ସ୍କୁଲର ଶିକ୍ଷକ ଗୋଟେ ସ୍କଲାରସିପ୍ କମ୍ପିଟିସନର ଘୋଷଣା କଲେ। ୱିନରକୁ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କଲାରସିପ୍ ମିଳିବ ଏବଂ ସିଟି ସ୍କୁଲରେ ଆଡମିସନ ବି ମିଳିବ। ରାଘବର ଆଖିରେ ଏବେ ସେଇ ସ୍ୱପ୍ନ ଦିଶୁଥିଲା। ଏଇ କମ୍ପିଟିସନଟା ଥିଲା ତା ପାଇଁ ଏକ ନୂଆ ଚାନ୍ସ। କିନ୍ତୁ କମ୍ପିଟିସନଟା ବହୁତ କଠିନ ଥିଲା। ରାଘବ ସହିତ ଆହୁରି ଅନେକ ପିଲା କମ୍ପିଟ୍ କରୁଥିଲେ। ରାଘବ ରାତି ଯାକ ଅନିଦ୍ରା ହୋଇ ପାଠ ପଢ଼ିବାକୁ ବସିଯାଏ କିରୋସିନ ଲ୍ୟାମ୍ପର ଆଲୁଅ ତଳେ। ଘଣ୍ଟା ଘଣ୍ଟା ଧରି ଲେଖି ଲେଖି ତା ହାତ ବିନ୍ଧିଯାଏ, ଆଖି ମଧ୍ୟ କ୍ଳାନ୍ତ ହୋଇଯାଏ। କିନ୍ତୁ ସେତିକିରେ ରାଘବ ଥକିଯାଏ ନାହିଁ। ରାଘବର ମା ଛୋଟ ପ୍ଲେଟ୍ ଭାତ ନେଇ ତା ପାଖକୁ ଆସିଲେ ଆଉ ତାକୁ କହିଲେ, ବାପା, ତୁ ନିଶ୍ଚୟ କରିପାରିବୁ, କାହିଁକି ନା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତୋ ପାଖରେ ସବୁବେଳେ ଅଛି। ସୁନ୍ଦର ପେନ୍, ଭଲ ୟୁନିଫର୍ମ ଏବଂ ମହଙ୍ଗା ବ୍ୟାଗ୍ ଧରି ଆସିଥିବା ଛାତ୍ରମାନଙ୍କ ମଧ୍ୟରେ ରାଘବ ବସିଥାଏ। ରାଘବର ବ୍ୟାଗ୍, ପୋଷାକ ସବୁ କିଛି ସାଧାରଣ ଥିଲା। ସେମାନଙ୍କୁ ଦେଖି ସେ ଟିକେ ଡରି ଯାଇଥିଲା, କିନ୍ତୁ ପୁଣି ଥରେ ସିଏ ତା ସ୍ୱପ୍ନକୁ ସ୍ମରଣ କଲା। ସେ ଆଖି ବନ୍ଦ କରି ଦୀର୍ଘ ନିଶ୍ୱାସ ନେଲା ଏବଂ ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଲେଖି ଚାଲିଲା। ସପ୍ତାହ ପରେ ରେଜଲ୍ଟ ଆସିଲା। ରାଘବର ନାଁ ଟପ୍‌ରେ ଥିଲା। ତା ଆଖିରୁ ଲୁହ ଧାର ଧାର ହୋଇ ଝରି ପଡ଼ିଲା। ମାଆକୁ ଧରି ରାଘବ ବହୁତ ଖୁସି ହୋଇଗଲା। ସେଦିନ ରାଘବ ବୁଝିପାରିଲା, ତୁମର ପରିସ୍ଥିତି କେବେ ବି ତୁମର ଭବିଷ୍ୟତକୁ ନିର୍ଦ୍ଧାରିତ କରିପାରିବନି, କିନ୍ତୁ ତୁମର ଦୃଢ଼ତା ହିଁ କରିବ।
ରାଘବ ସହରକୁ ପଢ଼ିବାକୁ ଗଲା। ସିଟି ଲାଇଫରେ ତା ଆଗରେ ନୂଆ ନୂଆ ସମସ୍ୟା ଆସିଲା। ତା ପାଇଁ ସବୁ କିଛି ନୂଆ ଥିଲା। ନୂଆ ସଂସ୍କୃତି, ନୂଆ ନୂଆ ମଣିଷ ଏବଂ ନୂଆ ଏକ୍ସପେକ୍ଟେସନ୍ସ। ରାଘବ କିଛି ଏକ୍ଜାମରେ ଫେଲ୍ ବି ହେଲା। ଲାଙ୍ଗୁଏଜ ବ୍ୟାରିୟର ମଧ୍ୟରେ ବହୁତ ଷ୍ଟ୍ରଗଲ୍ କରୁଥିଲା ଏବଂ ନିଜ ଘରକୁ ବି ବହୁତ ମିସ୍ କରୁଥାଏ। କିନ୍ତୁ ସେ ହାର ମାନି ନଥିଲା। ସେ ଶିଖିଲା, ପ୍ରଶ୍ନ କଲା ଏବଂ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲା। ଦିନ ପରେ ଦିନ ବିତି ଚାଲିଲା। ରାଘବ ଦିନ ରାତି ପରିଶ୍ରମ କରୁଥାଏ। ତାକୁ ଗୋଟେ ପ୍ରେଷ୍ଟିଜିୟସ୍ କମ୍ପାନୀରେ ଇଞ୍ଜିନିୟରିଂ ଜବ୍ ମିଳିଲା ଓ ତାପରେ ସେ ଗାଁକୁ ପଇସା ପଠାଇବାକୁ ଲାଗିଲା। କିନ୍ତୁ ଏତିକିରେ ରାଘବ ରହିଯାଇନଥିଲା। ଗାଁର ଉନ୍ନତି ପାଇଁ ସେ ଗୋଟେ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍ ଏବଂ ଛାତ୍ରମାନଙ୍କ ପାଇଁ ଛାତ୍ରବୃତ୍ତିର ମଧ୍ୟ ପ୍ରବନ୍ଧ ସେ କରାଇଦେଲା। ରାଘବର ଜୀବନ ଆମକୁ ଏକ ସତ୍ୟ ଶିଖାଏ, ଯେମିତି ବି ପରିସ୍ଥିତି ଥାଉ, ସଫଳତା ପାଇଁ ଶକ୍ତି ତୁମ ହାତରେ ହିଁ ଅଛି। ତୁମେ ଆଜି ଯଦି ହତାଶ ଫିଲ୍ କରୁଛ, ତାହେଲେ ରାଘବର କାହାଣୀକୁ ସ୍ମରଣ କରନ୍ତୁ। ଛୋଟରୁ ଷ୍ଟାର୍ଟ କରନ୍ତୁ, ପରିଶ୍ରମ କରନ୍ତୁ, କିନ୍ତୁ କେବେ ବି ହାର ମାନନ୍ତୁ ନାହିଁ। ଦିନେ ତୁମର ଏହି ଷ୍ଟ୍ରଗଲ୍ ତୁମର କାହାଣୀରେ ପରିବର୍ତ୍ତିତ ହେବ। ସେଇ କାହାଣୀ ଯାହାକି ଅନ୍ୟମାନଙ୍କୁ ବି ଇନ୍ସପାୟାର କରିବ। ଯଦି ଆପଣମାନେ ଏହି କାହାଣୀରୁ ଇନ୍ସପାୟାର୍ଡ ହୋଇଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।